ଯେ କ'ଣ ଏମିତି ସ୍ୱପ୍ନ ଦେଖିଲି? ବାସ୍ ଏବେ ମୋ କାମ ହେଇଗଲା। उठारे जल्दी फोन। हेलो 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 कौन है कि? अरे बुटको कोठी अच्छु जल्दी आ टिके। कौन है कि? अरे तू आसिले सिना कहि जल्दी आ एई ने आ तू जोड़ी दिले भी जल्दी आ बुझी पारलु जल्दी आ। जाउजी जाउजी। कौन होते अर्जेंट? अरे सांग सुने तू आग जीत को तापर से सनी को फोन कर। आज मॉर्निंग वार्क डिस्टर्ब कर देलु। अरे तू से जैकेट पिंदी कौन मॉर्निंग वार्क करूछु? हऊ र रिसीव कला। हेलो जीत सनी को धरी कर जल्दी टिका हमको देखा करो। सनी को जेमिति भी धरी किया से आंब गछ भेट हबा पई आंब गछ नाही सेठी को आस। केते बेला आगे जल्दी फोन। अरे फोन तो करथिली ना केते बेला आउछन से आगे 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 ओहो अबे तमन क्वाड अरे एते फोन कले कोन पाई रिसीव करू नथिल? एते लेट रे आसुच क्वाड जाइथिल बे? सब तो प्रेम पाई आज गोटे प्लान अछि। प्लान इमिति अछि राते राते मालामा आ एंती कोन मते बारंबार फोन करू छबे? कोन टंका पैसा पाइलो ना कोन? गाड़ी चोरी पूरी कर दिए। अबे अपना टंका तो पाइ चकेबे। भाविने सेटा सांग। अरे ठीक अछि चलो हम एई ठिनो बसिल କଥା हवा। चलो चलो अबे से रात सकाळ फोन कर। हां कोन केमति पाइ चोरी कोछि सनिया मु तो एबे आइलु तू तो सकाळ ता संगे अछु सला तू निहाती जानि तू से कोन पाइछि कोन पाइछि ती कहनु तोर संग मु किछि जानि नै मते ए जाय भी किछि कहिनी मते विश्वास करो। ओ ना तू जानि छु नाही मु जानि नै संग। उठ सांग मु कहबी
ଶୁଣ ସାଙ୍ଗ, ମୁଁ ଆଜି ରାତି ଗୋଟେ ସ୍ୱପ୍ନ ଦେଖିଛି। ଆଜି ରାତାରାତି ଆମେ କରୋଡ଼ପତି ହେଇଯିବା, ବୁଝିପାରିଲ? ସେ ଜିନିଷଟା ମୁଁ ଏଇଠି ଗ୍ରାଫିକ୍ସ କରିକି ରଖିଛି। ଏମିତି ଗୋଟେ ଜାଗା ଅଛି, ସେ ଜାଗାକୁ ଗଲା ପରେ 3ଟା ଜିନିଷ ଅଛି। ଆମେ ଯଦି ସେଇଟା କାଢ଼ିପାରିବା, ବୁଝିଲୁ ବୁଟକୁ, ମନ ଦେଇକି ଶୁଣେ। ଆଜି ଯଦି ଆମେ ରାତିରେ ଯଦି କାଢ଼ିପାରିବା, ଖାଳ ପାଇଲେ ଆମେ ପୁରା ଚେଞ୍ଜ। ଆଉ ଦେଶୀ ମାରିବାକୁ ପଡ଼ିବନି, ସବୁ ଖାଲି ବିଦେଶୀ। ମୁଁ ତ ବଡ଼ଟା ମାରିବି। ତୋ ପାଇଁ ପୁରା ବଡ଼ଟା। ଆରେ କିଛି ହେବନି ତ? ମୁଁ ଶୁଣିଛି ଏମିତି କାମରେ ବହୁତ ବିପଦ ଥାଏ। ଏରେ ଇଏ ମିଛ କଥା କହୁଛି ବେ। ବିଶ୍ୱାସ କର ସାଙ୍ଗ, ଥରେ ଖାଲି ବିଶ୍ୱାସ କରିକି ଦେଖ। କିଏ କିଏ ଯଦି ସତରେ ଯିବ ତାହେଲେ ମୋ ସହିତ ହାତ ଦିଅ। ମୁଁ ତ ଯିବି ସାଙ୍ଗ, ମୋର କିଛି ଆରେ ବୁଟକୁ, ଥରେ ମୋ କଥା ବିଶ୍ୱାସ କରିକି ଦେଖ। ଏଇ କଥାରେ ମୁଁ ଗ୍ୟାରେଣ୍ଟି ଦେଉଛି, ହେଲା? ବୁଝିପାରିଲ ସାଙ୍ଗ? ଏମାନେ ମୋ କଥା ବିଶ୍ୱାସ କରୁନାହାନ୍ତି, ତୁ ହେଲେ ବୁଝା। ରାତିରେ ଏମିତି କ'ଣ କରୁଛୁ? ଆମେ ବେକାରୀ ଦଳ, ଖାଇ ପିଇକି ଶୋଇବା ଲୋକ। ରାତିରେ 2 ଘଣ୍ଟା, ବେଶୀରୁ ବେଶୀ ହେଲେ 2 ଘଣ୍ଟା ହବ। 2 ଘଣ୍ଟା ଆମେ ଯାଇକି ସେଇଠି ଟିକେ ଚେଷ୍ଟା କଲେ ଅସୁବିଧା କ'ଣ ଅଛି? ଯଦି ହେଇଗଲା ସାରା ଜୀବନ ଆମେ ଖୁସିରେ ରହିପାରିବା, ଆମର ଲାଇଫ୍ ହେଇଯିବ ବେ। ଲାଇଫ୍ କି ଲାଇଫ୍। ମୁଣ୍ଡକୁ ଟିକେ ଭଲରେ ଚିନ୍ତା କର। ରାତି ପାଇଲେ ସକାଳ ହେଲେ ବାଇକ୍ ନଥିବ ସାଙ୍ଗ, ଯେତେ ଯାହା କହ ଭାଇ, ମୋତେ ଭାରି ଡର ଲାଗୁଛି। ତୁ ଚୁପ୍ କରବେ। ଯଦି ରାଜକୁମାର କହିଥିବା କଥା ସତ ହେଇଯାଏ, ତାହେଲେ ମୁଁ ଲାଇଫ୍ରେ ମୁଁ ବି ଗୋଟେ ବଡ଼ ଡାଇରେକ୍ଟର ହେଇଯିବି। କରେକ୍ଟ। ବୁଝିଲ? ଥରେ ଏ ଜୀବନ ଥିଲେ ନଥିଲେ କ'ଣ ଲାଭ ଅଛି? ଥରେ ଚେଷ୍ଟା କର, ଚାଲ ଯିବା, ସମସ୍ତେ ହାତ ଯିବା। କାଢ଼େ, ହାତ। ହଉ ଚାଲ। କିଏ କିଏ ଯଦି ସତରେ ଯିବ ତାହେଲେ ମୋ ସହିତ ହାତ ଦିଅ। ମୁଁ ତ ଯିବି ସାଙ୍ଗ, ମୋର କିଛି ଟେନସନ୍ ସାଙ୍ଗ ନାହିଁ। ମୋତେ ଟିକେ ଭୟ ଲାଗୁଛି। ତମେ କହୁଛ ଯଦି ତମ ଭରସାରେ ଯିବି ଆଉ। ଏମିତି କ'ଣ ଡରୁ ଯିବେ? ହଉ ମୁଁ ବି ରାଜି। ଏମିତି କ'ଣ ହିଟର ମାରୁଛୁ ବେ? ଆରେ ସିଏ କ୍ୟାରେକ୍ଟରଟା, କିଛି ହବନି। ଚାଲ ଚାଲ। ଧର ଭାଇ, ସକାଳ ସକାଳ ଟିକେ ମାରିଦିଅ ଗୋଟେ ଗୋଟେ। ପୁରା ତୁ ବହୁତ ଡରୁଛୁ ନା? ନେ ତୁ ଦୁଇଟା ମାରିଦେ, ତୋର ଡର ଭୟ ସବୁ ପଳେଇବ। ଆଜି ପାଇଁ ଦେଶୀରେ ଚଳିଥ, ସକାଳ ହେଲେ ବିଦେଶୀ ଆଣିବ। ସକାଳ ସକାଳ କୁଆଡ଼େ ପାଇଲୁ? ଆରେ ତୋ ସାଙ୍ଗକୁ କେବେ ଦେଶୀ ମାଲ ଅଭାବ କି? ତୋ ପାଇଁ ଖାସ। ଠିକ୍ ଅଛି, ଚେସ୍। हो हो तुम नहीं पियो क्या? मार दे तो मार दे। चलो चेस। କିଛି ନାହିଁ ମ, ଏପଟେ ଆସ, ଏପଟେ। ଏରେ କୋଉଠି ବି? ଏ ଜାଗାରେ? अरे सनी मार। ଏ ଭିତରେ ଭଲରେ ପୁରା ଝାପଡ଼ ମାରିକି ଘରୁ ବାହାରୁଛି, ବୁଝିପାରୁଛୁ ତ? ପୁରା ଜୋରସେ, କେହି ନ ଶୁଣନ୍ତୁ। ଯେମିତି ବି ଆମେ ଏଇଠି ଅଛୁ ବୋଲି କେହି ନ ଜାଣନ୍ତୁ, ବୁଝିପାରୁଛ? ମୋବାଇଲର ଲାଇଟ୍ ଅଫ୍ କର। ଚାଲ ଚାଲ ବି ଆରମ୍ଭ କର। ଚାଲ ଚାଲ। ସେ କାନି ଏ ପୁରା ରାଉଣ୍ଡ ହେଉଛି। ଖାଇଛୁ ନା ନାଇଁ ବେ? ମାରୁନୁ। काढ काढ ग्यारंटी नहीं देखो ए सनी ए भीतर को जाओ माटी काढ़ो ଧରେ। ଏ ରୁହ ରୁହ, ମିଳା ମିଳା, ଆଉ ଖୋଳନି। ଦେଖ ଦେଖ, ଏଇଠି ଅଛି, ଆଉ ଟିକେ ପରେ ଆଇବ। ରୁହ, ଛାଡ଼ ଛାଡ଼, ମୁଁ ଯାଉଛି, ଆସ, ମୁଁ କାଢ଼ୁଛି। ଏଇଠି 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 ମିଳା। ହଁ, ଦେଖିଲ ନା, ବାହାରିଲା। ଦେଖିଲ ନା, ଏ ଭିତରେ ସବୁ କିଛି ଜିନିଷ ଥିବ। ଦେଖ, ମୁଁ କାଢ଼ୁଛି, ରୁହ, ଟିକେ ବ୍ୟସ୍ତ ହୁଅନି। ରୁହ ରୁହ, କାଢ଼ୁଛି। ଦେଖ ଦେଖିଲ ନା, ଦେଖିଲ, ମୋ କଥା ବିଶ୍ୱାସ କଲ ନା? ଏବେ ଶୁଣ ସାଙ୍ଗ, ଏଇଟା ବିନା ତାନ୍ତ୍ରିକରେ ହେବନି। ଆମେ କିଛି ଗୋଟେ ଉପାୟ କରିବା। ଏଇ ପାଖରେ ଗୋଟେ ଗୁଣିଆ ରହୁଛନ୍ତି, ତାଙ୍କୁ ଡାକିକି ଆମେ କିଛି ଗୋଟେ ତାନ୍ତ୍ରିକ ପୂଜା ବେଦି କରିକି ଆମେ ଆକୁ ନେବାଟା ହିଁ ଭଲ।
ନହେଲେ ଏଇଠି କିଛି ନା କିଛି ବିପଦ ହେବ ସାଙ୍ଗ। ମୋ କଥା ସମସ୍ତେ ଟିକେ ମୋ କଥା ଧ୍ୟାନରେ ଶୁଣ। ମୋତେ ଟିକେ 5 ମିନିଟ୍ ଭାବିବା ପାଇଁ ଦିଅ। ଶୁଣ ଏଇ କାମଟା ଏବେ ହେଇପାରିବନି। ଠିକ୍ ଅଛି। ପୁଣି ଆମେ ମାଟି ପୋତି ଦେବା। ହଁ। ସକାଳେ ଗୁଣିଆକୁ ଡାକିକି ହଉ। ସବୁ କାମ ଠିକ୍ କରିଦେବା। ଆମର ତ ସବୁ କିଛି ଏବେ ହେଇଗଲା। ତମେ ଏବେ ବିଶ୍ୱାସ କଲ, ତାପରେ ତାନ୍ତ୍ରିକକୁ ଡାକି ନାଇଁ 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 ସାଙ୍ଗ, ତାନ୍ତ୍ରିକ ଆଇଲେ ଏକା ନେବା। ହଁ ଆଉ ନେବାନି। ଠିକ୍ କହୁଛି ଇଏ, ବୁଝିପାରୁଛ? ମୋତେ ଭାରି ଭୟ ଲାଗୁଛି ରେ। ଏ ସାଙ୍ଗ ଥ ନେଇକି ଯିବା ହଉ କାରଣ ଏମିତି ଛାଡ଼ି ଆରେ କ'ଣ ପାଗଲ ହେଇଯାଇଛୁ କି ବେ? ଏ ବିଷୟରେ ତୁ କିଛି ବି ଜାଣିନୁ ହେଲା। ହଁ ସାଙ୍ଗ, ଏଇ ଜିନିଷ ହେଉଛି ବହୁତ କ୍ରିଟିକାଲ ଜିନିଷ। ଏଇଟା ଗୁଣିଆ ଫୁଣିଆକୁ ଆଣିକି ଆମେ ପୂଜା ହଁ ବିଧି ସାଙ୍ଗ, ହଁ କରିକି ସେଇଟା ଠିକ୍ ନେବାଟା କଥା ନିହାତି କହୁଛୁ। ଭଲ। ହଁ ସାଙ୍ଗ। ବୁଝିପାରିଲ? ଏବେ ତମ ସାମାନ ଦେଖିଲ, ବିଶ୍ୱାସ ହେଲା କି ନାହିଁ ସାଙ୍ଗ? ଆମେ ତ ଆମର ତ ବିଶ୍ୱାସ ହେଇଗଲା ହେଲା, କିଛି ଅସୁବିଧା ଆମ ନାହିଁ। ଏଇ ପାଖରେ ଖାଲି ଗୋଟେ ବି ହଁ, ଗୁଣିଆ ଅଛନ୍ତି। ତାନ୍ତ୍ରିକ ତାଙ୍କୁ ଆସିଲା ପରେ ଆମେ ଯେଉଁ କଥା କରିବା ସାଙ୍ଗ, କରିବା। ଠିକ୍ ଭାରି କହୁଛି। ଭୟ ଲାଗୁଛି। ଭୟ କରନା ସାଙ୍ଗ, ଏଇଟା ପୋତି ଦିଅ, ପୋତି ଦିଅ, ପୋତି ଦିଅ। ନାଇଁ ହଉ ନେଇକରି ଯିବା ତମକେ ଏକା ଖାଉଛି ଏଇଟା ଆରେ ସାଙ୍ଗ, ତୁ ବୁଝିବାକୁ ଚେଷ୍ଟା କରବେ। ତୁ ଏ ବିଷୟରେ କିଛି ଜାଣିନୁ ହେଲା। ତୁ ଏ ପୋତି ଦିଅ, ଫାଷ୍ଟ ପୋତ। ପୋତ, ପୋତ, ପୋତ। ସାଙ୍ଗ ମୋ କଥା ଶୁଣ, ଶୁଣ। ପୋତି ଦିଅ, ପୋତି ଦିଅ। ସାଙ୍ଗ ଜଲ୍ଦି କର। ଏ ଶୁଣ, ଏ ଗୋଟେ ଜିନିଷ, ଏଇ ଜାଗାରେ ଆମେ ଗୋଟେ ଚିହ୍ନଟ ରଖିଦେଇ ଏଇ ଜାଗାରେ ହଁ ରଖିବା। ମନେ ରଖିଥା ସାଙ୍ଗ। ହଁ ବୁଝିପାରିଲି। ଚାଲ ଚାଲ ଚାଲ। ଥଣ୍ଡା ଅଛି, ଜଲ୍ଦି ଚାଲ, କାଲି ପାଇଁ ପ୍ଲାନ୍ ଅଛି। ଏ କ'ଣ କରୁଛୁ ଭାଇ? ଚାଲେ। ଆସୁଛି ଟିକେ ସାର୍ ଲାଇଟ୍ ଟିକେ ଜଳୁ। ଲାଇଟ୍ କ'ଣ ହେଲା? ଲାଇଟ୍ ଦିଅ। ଲାଇଟ୍ ଯାକ କ'ଣ ହେଉଛି କି ଏଇଟା? କିଛି ବୁଝିପାରୁନି। ଲାଇଟ୍ ଯାଉଛି ଆସୁଛି। ଲାଇଟ୍ ଯାଉଛି ଆସୁଛି। କିଛି ଗୋଟେ ରହସ୍ୟ ଅଛି। ଆରେ ବାର ଲାଇଟ୍ କ'ଣ ଅଫ୍ ହେଉଛି? ହଁ ଆସିଗଲା, ଆସିଗଲା, ଲାଇଟ୍ ଆସିଗଲା, ଲାଇଟ୍ ଆସିଗଲା। ଏଇଟା ପାୱାର କଟ୍ ହେଉଛି ବୋ। ସାଙ୍ଗ, ଏବେ ଆମେ ରିଲାକ୍ସ କରିବା। ଠିକ୍ ଅଛି। କାଲିକି ସକାଳେ କେମିତି କରିବା ସେଇ ପ୍ଲାନ୍ ଗୋଟେ କରିବା। ଆଉ ସମସ୍ତେ ଏବେ ଶାନ୍ତିରେ ଶୋଇବା। ଠିକ୍ ଅଛି। ଟିକେ ଟିକେ ମାରିଦିଅ ସମସ୍ତେ। ଏ ସେଇଠି ଗୋଟେ ଗ୍ଲାସ୍ ଅଛି, ଧରିକି ଆ। ଏବେ ମୁଁ ଆଉ କିଛି କରିପାରିବି ନାହିଁ ବେ। ମୋ ଶାନ୍ତିରେ ଶୋଇବା ପାଇଁ ବି ଜାଗା ରହୁନି। ସିଆଡ଼